ଓଡ଼ିଶାରେ ଗୋଟେ ସରକାର ଅଛେ ଯିଏକି ଯୋଜନା ଚୋରି କରୁଛି ଏବଂ ବଲାଙ୍ଗୀରରେ ଅଛନ୍ ନେତାମାନେ ଯେନ୍ମାନେ ପ୍ରକଳ୍ପ ଚୋରି କରୁଛନ୍ ଇନ୍ତା କୋଚିତ ଭାରତବର୍ଷରେ କି ଓଡ଼ିଶାରେ ଦେଖିବାକୁ ଅଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ବିସ୍ଫୋରଣ, ନରସିଂହଙ୍କ ଅଭିଯୋଗ କେନ୍ଦ୍ରୀୟ ଯୋଜନାକୁ ହଡପ କରୁଛନ୍ତି ରାଜ୍ୟ ସରକାର, ବଲାଙ୍ଗୀର ବିକାଶରେ ବାଧକ ସାଜୁଛନ୍ତି ବିଜେଡି ସରକାର, ଯୋଜନା ଚୋରି କରୁଛନ୍ତି ରାଜ୍ୟ ସରକାର, ପ୍ରକଳ୍ପ ଚୋରି କରୁଛନ୍ତି ବିଜେଡି ସରକାର। ସାମ୍ବାଦିକ ସମ୍ମିଳନୀ କରି ଅନଙ୍ଗ ଉଦୟ ଓ କଳିକେଶକୁ ଟାର୍ଗେଟ କଲେ ନରସିଂହ, ହିସାବ ଦେଇ ବାପ ପୁଅକୁ ଧୋଇଦେଲେ ନରସିଂହ। ଓଡ଼ିଶାରେ ଗୋଟିଏ ସରକାର ଅଛି ଯେଉଁ ସରକାର ଯୋଜନା ଚୋରି କରୁଛନ୍ତି, ଆଉ ବଲାଙ୍ଗୀରରେ ବିଜେଡି ନେତା ଅଛନ୍ତି ଯିଏ ପ୍ରକଳ୍ପ ଚୋରି କରୁଛନ୍ତି। ଏମିତି କଡ଼ା ଭାଷାରେ ରାଜ୍ୟ ସରକାର ଓ ବିଜେଡି ଦଳକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଆଉ କହିଛନ୍ତି କେନ୍ଦ୍ରୀୟ ଯୋଜନାରେ ରାଜ୍ୟରେ କାମ ହେଲେ ବି ଏହାକୁ ନିଜ ନାଁରେ ପ୍ରଚାର କରିବାକୁ ଭୁଲି ନାହାନ୍ତି ବିଜେଡି ନେତା। ବଲାଙ୍ଗୀରରେ ରହିଥିବା ଇଣ୍ଡୋ ଷ୍ଟାଡିୟମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ଯାହା ବିଶ୍ୱରେ ନମ୍ବର ୱାନ୍ ବୋଲି କହିଛନ୍ତି ନରସିଂହ। ହେଲେ ଏତେ ସବୁ କାମ ପରେ ବିଜେଡି ନେତାମାନେ ନିଜ ନାଁରେ ଆତ୍ମପ୍ରଚାର କାହିଁକି କରୁଛନ୍ତି ବୋଲି କହିଛନ୍ତି ବଲାଙ୍ଗୀରର ବିଧାୟକ। ବଲାଙ୍ଗୀର ଲୋକେ ବୁଝିଲେ ନ, କିନ୍ତୁ ପ୍ରମାଣ ମାନେ ମୁଇଁ ଦଉଛେ କେନ୍ତା କରି ପ୍ରକଳ୍ପ ମାନେ ଚୋରି କରାଯାଇଛି। ଏନ୍ତା ବହୁତ ଉଦାହରଣ ଅଛି, ବହୁତ ଉଦାହରଣ ଅଛି। ଯେତେବେଳେ ପିଆର ହାଇସ୍କୁଲରେ ମୁଇଁ ହେଲି ବଲାଙ୍ଗୀରର ବିଧାୟକ, ସେ ସମୟରେ ଉନ୍ନତିକରଣ ଆରମ୍ଭ ହେଲା। ଦଳମତ ନିର୍ବିଶେଷରେ ଯିଏ ସରକାର ଥାଉ ତାକୁ ମୁଁ ଖୁସାମତ କଲି, ଅନୁରୋଧ କଲି, କେନ୍ଦ୍ର ସରକାରଙ୍କଠାରୁ ଧର୍ମେନ୍ଦ୍ର ପ୍ରଧାନ ସେ ଗୋଟେ ଦେଇଛନ୍ ଇଣ୍ଡୋର ଷ୍ଟାଡିୟମ ଯେଉଁଟାକି ଓଡ଼ିଶାରେ ନମ୍ବର ୱାନ୍। ବଲାଙ୍ଗୀର ବିକାଶର କଥା ଉଠାଇ ସେ ସିଧାସଳଖ ଟାର୍ଗେଟ କରିଛନ୍ତି ସ୍ଥାନୀୟ ବିଜେଡି ନେତାଙ୍କୁ। ନା ନ ନେଇ ନରସିଂହ ପରୋକ୍ଷରେ ମାମଲା କରିଛନ୍ତି ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ ଓ ତାଙ୍କ ପୁଅ ପୂର୍ବତନ ସାଂସଦ କଳିକେଶ ସିଂହଦେଓଙ୍କ ଉପରେ, ଆଉ ନରସିଂହ କହିଛନ୍ତି ଏହି ପୁରୁଣା ନେତାମାନେ ବଲାଙ୍ଗୀର ବିକାଶରେ ବାଧକ ସାଜିଛନ୍ତି। ଯୋଜନାକୁ ସରକାର ହଡପ କରୁଥିବା ବେଳେ ପ୍ରକଳ୍ପକୁ ଏହି ନେତାମାନେ ହଡପ କରୁଛନ୍ତି। ମନ୍ତ୍ରୀ ଓ ସାଂସଦ ଥିବାବେଳେ କାହିଁକି ବଲାଙ୍ଗୀରର ବିକାଶକୁ ଭୁଲିଗଲେ ବୋଲି ବିଜେଡି ନେତାଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ନରସିଂହ। ସେଥିଲାଗି ମୁଁ କହିଲି ଗୋଟେ ଯୋଡ଼େ ପ୍ରମାଣ ଦେଇକିରି, ବହୁତ ପ୍ରମାଣ ଏନ୍ତା ଅଛି, କେନ୍ଦ୍ର ସରକାରର ଯୋଜନା ଓଡ଼ିଶା ସରକାର ଚୋରଉଛନ୍, ବଲାଙ୍ଗୀରର ବିଭିନ୍ନ ପ୍ରକଳ୍ପ ସରକାରନୁ ମୁଡ଼ିଆ ମାରିକିରି ହଉ, ଖୁସାମତ କରିକିରି ହଉ, ଧମକେଇକିରି ହଉ, ବଲାଙ୍ଗୀରକେ ଆଣିଲା ବେଲିକେ ଆଗ ତ ଏମାନେ ବିରୋଧ କରିବେ, ଏମାନେ ପାରୁ ପର୍ଯ୍ୟନ୍ତ ବନ୍ଦ କରିବା ଲାଗି ଚେଷ୍ଟା କରୁଥିବେ, କିନ୍ତୁ ବନ୍ଦ କରିବି ନେଇ ଜାନ, ବନ୍ଦ କରିବି ନେଇ ପାରନ୍। ଟାଉନରେ ମ୍ୟୁନିସିପାଲିଟିକେ ଧରିକିରି ଗୁଲମାଲ କରିବେ, ଗାଁ ଗହଳିରେ ତାଙ୍କର ଚେୟାରମ୍ୟାନ୍ ଅଛନ୍ତି ସେତାକୁ ଧରିକିରି ଗୁଲମାଲ କରିବେ, କିନ୍ତୁ ଯେନ୍ମାନେ ବଲାଙ୍ଗୀରର ଉନ୍ନତି ଚାହୁଁଛନ୍, ମୁଇଁ ଯେନ୍ତା ଯୋଡ଼େ ତିନିଟା ଉଦାହରଣ ଦେଲି ଆପଣମାନେ ସେଟା ମାନକେ କରୁନ୍। ମନ୍ତ୍ରୀ ଥିଲେ, MLA ଥିଲେ, ସରକାରୀ ଦଳର କହିନି ଯେ କାଣା ନାଇଁ ଜଣା ହେଲା, ବୋଲେ ଜର୍ଣ୍ଣାଲିଷ୍ଟ ବନ୍ଧୁମାନେ କାଁ କରି ଅଛନ୍ତି? ତାହେଲେ ବଲାଙ୍ଗୀର ଜନସାଧାରଣକେ ପଚରାବେ ଯେ ଗଲି ଗାଁକେ ଯାଇକିରି ଜଣେ ପଚାରି ଦେଉ ବଲାଙ୍ଗୀର ମେଡ଼ିକାଲ କିଏ କଲା ବୋଲିକିରି, ଏମାନେ ପରେ ମ୍ୟୁନିସିପାଲିଟି ରିଜଲ୍ୟୁସନ୍ କରିକିରି ପଠାଲେ ରାଜେନ୍ଦ୍ର ନାରାୟଣ ସିଂହ ମେଡ଼ିକାଲ କଲେଜ ହଉ ବୋଲିକିରି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଏବେ ସରଗରମ ହୋଇପଡ଼ିଛି ବଲାଙ୍ଗୀର ରାଜନୀତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।